ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଆପଣ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମରେ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଦାୟିତ୍ୱ ମୋର। ଆରବିନ୍ଦ ସାହୁ କୃଷିବିତ୍ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ନାରାୟଣ ପୁଟେଲ। ସେ ପଚାରିଛନ୍ତି, ସାର୍ ନମସ୍ତେ, DAP ଫର୍ଟିଲାଇଜର୍, ୟୁରିଆ ଫର୍ଟିଲାଇଜର୍, ପଟାସ୍ ଫର୍ଟିଲାଇଜର୍, ଏହିସବୁ ଫର୍ଟିଲାଇଜର୍ ଦାମ କେତେ ଦୟାକରି କୁହନ୍ତୁ। ଦେଖନ୍ତୁ, ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରହିଛି। ସରକାର ରିହାତି ଦେବା ପରେ ମାର୍କେଟକୁ ସାର ଆସିଥାଏ, ମାର୍କେଟ ରିହାତି ଦାମରେ ବିକ୍ରି ହୋଇଥାଏ। କିନ୍ତୁ ମାର୍କେଟରେ ସରକାରଙ୍କ ନିର୍ଦ୍ଦିଷ୍ଟ ଦାମଠୁ ବେଳେବେଳେ ଅଧିକା ଦାମରେ ମଧ୍ୟ ବିକ୍ରି ହୋଇଥାଏ। ତେଣୁ ସବୁ ଚାଷୀ ଭାଇମାନେ ସରକାରଙ୍କର ସେ ନିର୍ଦ୍ଦିଷ୍ଟ ଦାମ ବିଷୟରେ ଜାଣିବା ଦରକାର ଅଛି। DAP ସାରର ସରକାରୀ ମୂଲ୍ୟ 50 KG ପ୍ରତି 1350 ଟଙ୍କା, ୟୁରିଆ ସାର 45 KG ପ୍ରତି 266.50 ଟଙ୍କା, ପଟାସ୍ ସାର 50 KG ପ୍ରତି 1700 ଟଙ୍କା। ସେହିପରି ଆମର ଅଲଗା ସାର ଅଛି, ଯେପରିକି ଗ୍ରୋମର 20-20-13, ୟାର 50 KG ପ୍ରତି 1400 ଟଙ୍କା, ଗ୍ରୋମର 16-20-13, ୟାର 50 KG ପ୍ରତି 450 ଟଙ୍କା, ସେହିପରି ଗ୍ରୋମର 14-28-0, ଯାହାକି 50 KG ପ୍ରତି 1700 ଟଙ୍କା ସରକାରୀ ରେଟ୍ ରହିଛି। ତେଣୁ ଏହି ରେଟ୍କୁ ନିହାତି ଜାଣିବା ଦରକାର ଅଛି, ଏବଂ ମାର୍କେଟରେ ଯଦି ଅଧିକା ଦାମରେ ବିକ୍ରି ହେଉଥାଏ ତାହେଲେ ନିକଟସ୍ଥ ବ୍ଲକ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସତ୍ୟନାରାୟଣ ସାହୁ। ସେ ପଚାରିଛନ୍ତି, ପ୍ରଣାମ ସାର୍, ସାର୍ ଧାନରେ NPK ସହିତ ସାଗରିକା ଲିକ୍ୱିଡ, ନାନୋ ୟୁରିଆ ଏବଂ Agri-82, ଠିକ୍ ସେହିପରି NPK, ନାନୋ ୟୁରିଆ, Agri-82 ଏସବୁ ମିଶାଇକି ସ୍ପ୍ରେ କରି ହେବ କି? ଧାନର କେଉଁ ଅବସ୍ଥାରେ ଓ NPKର କେଉଁ ଫର୍ମୁଲାରେ ଏସବୁ ସ୍ପ୍ରେ କରିହେବ? କେତେ ML ଦିଆଯିବ 15 ଲିଟର ଡ୍ରମ୍ ପ୍ରତି? ଦେଖୁ, ଧାନ ଫସଲରେ କେଉଁ ସାରକୁ କେଉଁ ଅବସ୍ଥାରେ ବା କେତେ ଦିନରେ ସ୍ପ୍ରେ କରିବା, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ନାନୋ ୟୁରିଆକୁ ଲିଟର ପ୍ରତି 2 ML, ତା ସହିତ ମିଶାଇବେ ସାଗରିକା ଲିଟର ପ୍ରତି 2 ML, ଏବଂ Agri-82କୁ ଡ୍ରମ୍ ପ୍ରତି 5 ML ହିସାବରେ ମିଶାଇ ତାକୁ ଆପଣ ଫସଲର ଥୋଡ଼ ଅବସ୍ଥାରେ ସ୍ପ୍ରେ କରିପାରିବେ। ଠିକ୍ ସେହିପରି ସାଧାରଣତଃ ଥୋଡ଼ ଅବସ୍ଥା ଧାନ ରହିବାର 40-45 ଦିନରେ ଆସିଥାଏ, ତେଣୁ ସେହି ହିସାବରେ ଆପଣ ସ୍ପ୍ରେ କରିପାରିବେ। ତା ଛଡ଼ା NPK 0-52-34 ଏହାକୁ ଲିଟର ପ୍ରତି 5 ଗ୍ରାମ ସହିତ, ବୋରନ 10.5% ଲିଟର ପ୍ରତି 2 ଗ୍ରାମ ମିଶାଇକରି ମଧ୍ୟ ଥୋଡ଼ ଅବସ୍ଥାରେ ଆପଣ ସ୍ପ୍ରେ କରିପାରିବେ। କେବଳ ସାରକୁ ସ୍ପ୍ରେ କଲେ ଫସଲର ଡେଭଲପମେଣ୍ଟ ହୋଇନଥାଏ, ଫସଲରେ ଅଧିକ ଅମଳ ଆସିନଥାଏ। ତା ଛଡ଼ା ଫସଲରେ ଆମେ ଜୈବିକ ସାର ପ୍ରୟୋଗ କରିବା ଦରକାର ଅଛି, ଯାହାକି ମାଟିର ଅମ୍ଳତା କମାଇବ ଏବଂ ଅଧିକ ଫସଲ ଉତ୍ପାଦନରେ ସହାୟକ ହୋଇଥାଏ, ଯେପରିକି Agri-Humic Granule କିମ୍ବା ବାୟୋଜାଇମ୍ କିମ୍ବା ସାଗରିକା ଏକର ପ୍ରତି 10 KG ହିସାବରେ ମୂଳ ସାର ହିସାବରେ, କିମ୍ବା ଧାନ ରହିବାର 10 ଦିନ ପରେ ଆପଣ ପ୍ରୟୋଗ କରିବା ଦରକାର ଅଛି। ତୃତୀୟ ପ୍ରଶ୍ନ ପଚାରିଛନ୍ତି ଶ୍ରୀ କ୍ଷୀରୋଦ ବାରିକ। ସେ ପଚାରିଛନ୍ତି, ସାର୍ ବାଇଗଣ ଗଛ ଝାଉଁଳା ଆରମ୍ଭ ହେଲାଣି, କ'ଣ କରିବାକୁ ହେବ ଟିକେ କୁହନ୍ତୁ। ଦେଖନ୍ତୁ, ଝାଉଁଳା ରୋଗ ହେଉଛି ବାଇଗଣର ସବୁଠୁ ବଡ଼ ଶତ୍ରୁ। ଯେତେବେଳେ ଆପଣ ଫସଲ କୋଡ଼ାକୋଷା କରୁଛନ୍ତି, ଫସଲ ଯେତେବେଳେ କୋଡ଼ାକୋଷା କରିବା ସମୟରେ ଚେର ଛିଣ୍ଡି ଯାଇଥାଏ, ଏବଂ ସେଇଠି ତା'ର ଜୀବାଣୁ କିମ୍ବା କବକ ଚେର ମଧ୍ୟ ଦେଇ ଗଛରେ ପ୍ରବେଶ କରିଥାଏ, ତା'ଫଳରେ ଝାଉଁଳା ରୋଗ ଦେଖାଇଥାଏ। ତେଣୁ ଝାଉଁଳା ରୋଗ ଯଦି ଦେଖାହେଉଛି, ପ୍ରଥମ କାମ ହେଲା ଅଧିକ ଆକ୍ରାନ୍ତ ଗଛକୁ ପ୍ରଥମ ଓପାଡ଼ିକି ନଷ୍ଟ କରିଦିଅନ୍ତୁ। ତା'ପରେ କପର ଅକ୍ସିକ୍ଲୋରାଇଡ୍ ଲିଟର ପ୍ରତି 2.5 ଗ୍ରାମ, ଏବଂ ତା ସହିତ ମିଶିବ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ, ମିଶାଇକି ଦ୍ରବଣ ପ୍ରସ୍ତୁତ କରି ଗଛ ମୂଳରେ 100 ML ହିସାବରେ ଢାଳନ୍ତୁ, ଏବଂ ଗଛରେ ମଧ୍ୟ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ 2 ଥର ପ୍ରୟୋଗ କରନ୍ତୁ। ତେଣୁ ଏହି ଝାଉଁଳା ରୋଗକୁ କିପରି ଆମେ ନିରାକରଣ କରିବା, ସେଥିପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରାହେଇଛି, ଯାହାର ଲିଙ୍କ ଡେସ୍କ୍ରିପ୍ସନ୍ରେ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଚତୁର୍ଥ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଶଙ୍କର ରାଇତା। ଯେ ପଚାରିଛନ୍ତି, ସାର୍ ମୁଁ ଫୁଲକୋବି ଚାଷ ପାଇଁ ଜମି ପ୍ରସ୍ତୁତ କେମିତି କରିବି, ଏବଂ କ'ଣ କ'ଣ ରାସାୟନିକ ସାର ପ୍ରୟୋଗ କରିବି? ଦେଖନ୍ତୁ, ଆପଣ ଫୁଲ ଚାଷ କରିବା ପାଇଁ ଅନୁମୋଦିତ ପରିମାଣର ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା ନିହାତି ଦରକାର ଅଛି, ଯେପରିକି ଫୁଲକୋବି ଚାଷ ପାଇଁ 50 KG ନାଇଟ୍ରୋଜେନ୍, 16 KG ଫସ୍ଫରସ୍ ଏବଂ 24 କିଲୋ ପଟାସ୍ ଏକର ପ୍ରତି ପ୍ରୟୋଗ କରିବା ଦରକାର ଅଛି। ସେଥିପାଇଁ ତଳି ରୋଇବା ସମୟରେ ମୂଳ ସାର ହିସାବରେ DAP ସାର ଏକର ପ୍ରତି 30 KG ଏବଂ ପଟାସ୍ ସାର ଏକର ପ୍ରତି 20 KG ହିସାବରେ ପ୍ରୟୋଗ କରନ୍ତୁ। ଠିକ୍ ସେହିପରି ତଳି ରୋଇବାର 15-20 ଦିନ ପରେ ୟୁରିଆ ସାର ଏକର ପ୍ରତି 25 KG ହିସାବରେ ପ୍ରୟୋଗ କରନ୍ତୁ, ଏବଂ ତଳି ରୋଇବାର 30-40 ଦିନରେ ୟୁରିଆ ସାର ଏକର ପ୍ରତି 25 KG ଏବଂ ପଟାସ୍ ସାର ଏକର ପ୍ରତି 18 KG ପ୍ରୟୋଗ କରିବା ଦରକାର ଅଛି। ତା ଛଡ଼ା
କିମ୍ବା ତଳି ରହିବାର 30 ଦିନ ପରେ ମିଳିତ ଅନୁସାରେ ପ୍ରୟୋଗ କରିବା ଦରକାର ଅଛି। ଫୁଲକୋବିରେ ବିଭିନ୍ନ ପ୍ରକାର ଅନୁସାରର ଆବଶ୍ୟକତା ରହିଛି, ତ ମିଳିତ ଅନୁସାର ଆଗ୍ରୋମିନ୍ ମ୍ୟାକ୍ସ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। ତା ଛଡ଼ା NPK 19 19 19 ଏହାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ତଳି ରହିବାର 35 ଦିନ ପରେ ପ୍ରତି 15 ଦିନ ଅନ୍ତରରେ 2ରୁ 3 ଥର ଯଦି ଆପଣ ସ୍ପ୍ରେ କରୁଛନ୍ତି ତାହେଲେ ଆପଣ ଫସଲ ବହୁତ ବଢ଼ିଆ ହେବ, ଅମଳ ମଧ୍ୟ ବହୁତ ବଢ଼ିଆ ଆସିବ। ପଞ୍ଚମ ପ୍ରଶ୍ନ ପଚାରିଛନ୍ତି ଭୁକୁଲ ଟୋପୋ, ସେ ପଚାରିଛନ୍ତି ଜୀବାମୃତକୁ ସିଧା ଜମିରେ ହଳ କରି ପ୍ରୟୋଗ କରିବା କି ପ୍ରୟୋଗ କରି ହଳ କରିବା। ଦେଖନ୍ତୁ, ଜୀବାମୃତ ଆମେ ଯେତେ ପ୍ରସ୍ତୁତ କରୁଛେ ଗୋଟେ ଏକର ପାଇଁ 200 ଲିଟର ଆବଶ୍ୟକତା ରହିଛି। ଜୀବାମୃତ ହେଉଛି ଏକ ଉପକାରୀ ଜୀବାଣୁ ଯାହାକି ଗୋମୂତ୍ର ଗୋବରରୁ ସୃଷ୍ଟି ହୋଇଛି, ଏବଂ ସେ ଉପକାରୀ ଜୀବାଣୁ ଯେତେବେଳେ ମାଟିରେ ପ୍ରୟୋଗ କରିବା, ମାଟିରେ ରହିଥିବା ବିଭିନ୍ନ ପ୍ରକାର ଯବକ୍ଷାଜନ ସାର, ଫସ୍ଫରସ୍ ଏବଂ ପଟାସ ସାର ଯାହାକି ଅଦ୍ରବୀଭୂତ ଫର୍ମରେ ଅଛି, ତାକୁ ଦ୍ରବୀଭୂତ କରି ଗଛକୁ ଖାଦ୍ୟ ରୂପରେ ଦେଇଥାଏ। ତେଣୁ ଆମେ ଜୀବାମୃତ ଯେତେବେଳେ ମାଟିରେ ପ୍ରୟୋଗ କରିବା ସେତେବେଳେ ମାଟି ଓଦା ଥିବା ଦରକାର ଅଛି। ତେଣୁ ଆପଣ ହଳ କରିସାରିଲା ପରେ ଜୀବାମୃତ ପ୍ରୟୋଗ କରିପାରିବେ, କିମ୍ବା ହଳ କରିବା ପୂର୍ବରୁ ମଧ୍ୟ ଜୀବାମୃତ ପ୍ରୟୋଗ କରିପାରିବେ। ସବୁଠୁ ଭଲ ହେବ ଆପଣ ମାଟି ଓଦା ଥିବା ସମୟରେ ପ୍ରଥମେ ତାକୁ ପ୍ରୟୋଗ କରିଦିଅନ୍ତୁ ଏକର ପ୍ରତି 200 ଲିଟର ହିସାବରେ, ଏବଂ ତାପରେ ହଳ କରିଦିଅନ୍ତୁ, ଏବଂ ତା'ର 15ରୁ 21 ଦିନ ଅନ୍ତରରେ ଥରେ ଲେଖେ ଜୀବାମୃତକୁ ମାଟିରେ ପ୍ରୟୋଗ କରନ୍ତୁ। ମାଟି ଶକ୍ତିଶାଳୀ ହେବ, ସେଥିରେ ଅଧିକା ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିବେ, ଗଛର ରୋଗ ପୋକର ରେଜିଷ୍ଟାନ୍ସ ପାୱାର ମଧ୍ୟ ବଢ଼ିବ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ବଦ୍ରିନାରାୟଣ ବିଶ୍ୱାଳ, ସେ ପଚାରିଛନ୍ତି PAN 847 ପୂଜାରିଣୀ ଧାନ ବିଷୟରେ ଟିକେ କହିବେ କି। ଦେଖନ୍ତୁ, PAN 847 ଯାହାକି ପୂଜାରିଣୀ, ଏହା ଏକ ଅଧିକ ଅମଳକ୍ଷମ ଧାନ କିସମ। ଏ PAN 847 ବା ପୂଜାରିଣୀ ଏହା 145ରୁ 150 ଦିନରେ ଅମଳ ହୋଇଥାଏ। ଗଛ 105ରୁ 110 ସେଣ୍ଟିମିଟର ଉଚ୍ଚ ହୋଇଥାଏ, ଏବଂ ଧାନର କେଣ୍ଡା ଲମ୍ବା ହୋଇଥାଏ ଯାହାକି 23ରୁ 25 ସେଣ୍ଟିମିଟର ଲମ୍ବା ହୋଇଥାଏ। ଧାନ ମଧ୍ୟମ ମୋଟା ହୋଇଥାଏ, ଧାନ ଗଛ ସହଜେ ପଡ଼ିଯାଇନଥାଏ, ଏବଂ ଧାନ ମଧ୍ୟ ଝଡ଼ିନଥାଏ। ଏ ବହୁତ ବଢ଼ିଆ କିସମ। ଧାନ ଫସଲ ଲାଗୁଥିବା ମାଟିଆ ଗୁଣ୍ଡି ପୋକ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ପତ୍ରଛଦା ପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏ ଏକର ପ୍ରତି ପାଖାପାଖି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆପଣଙ୍କ ସମସ୍ୟା ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।